ଆସନ୍ତାକାଲି କରୋନା ଟିକାକରଣ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆରମ୍ଭ ହେବ ବିଶ୍ୱର ସବୁଠୁ ବଡ଼ ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଦେଶର ପ୍ରାୟ 3 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ସୁନ୍ଦରଗଡ଼ କିରେଇ ପଞ୍ଚାୟତ ଗାଁ ସାଥୀ ରମେଶଙ୍କ ନିଖୋଜ ଘଟଣା। କାଲି କଟା ହାତ ଓ ଦେହ ପରେ ଆଜି ମିଳିଛି କଟା ମୁଣ୍ଡ। ଭବାନୀପୁର ଶୀତଳ ଭଣ୍ଡାର ନିକଟରୁ କଟା ମୁଣ୍ଡ ଉଦ୍ଧାର। ନୟାଗଡ଼ରେ ବିଳମ୍ବିତ ରାତିରେ ପେଟ୍ରୋଲ ପମ୍ପରେ ବୋମାମାଡ଼। ଖଣ୍ଡପଡ଼ା ଥାନା ସିଙ୍ଗାପଡ଼ା ତେଲ ପକାଇବାକୁ ନେଇ ବଚସାରୁ ବୋମାମାଡ଼ ଅଭିଯୋଗ। ବୋମା ଫିଙ୍ଗି ଘଟଣାସ୍ଥଳରୁ ଯୁବକ ଫେରାର, ସିସିଟିଭିରେ ଦୃଶ୍ୟ ପାଏ। ଭୁବନେଶ୍ୱରର ନନ୍ଦନ ବିହାର ଅଞ୍ଚଳରେ ଅଗ୍ନିକାଣ୍ଡ। ସୁଭଦ୍ରା ଆପାର୍ଟମେଣ୍ଟ ନିକଟରେ ଏକ କବାଡ଼ି ଗୋଦାମରେ ଲାଗିଲା ନିଆଁ। ସମସ୍ତ ସାମଗ୍ରୀ ଜଳି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। କୋଡ଼ାପୁଟ ଲମତାପୁଟରେ ଗଞ୍ଜେଇ ଭର୍ତ୍ତି ବୋଲେରୋ ଜବତ। ଘଟଣାରେ ଦୁଇଜଣ ଗିରଫ। ମାଛକୁଣ୍ଡ ଥାନା କନଗାଁ ନିକଟରେ ପେଟ୍ରୋଲ ବେଳେ ପୋଲିସର ଚଢ଼ଉ। 134 କେଜି ଗଞ୍ଜେଇ ଜବତ। ଏବଂ ପୁରୀ ବ୍ରହ୍ମଗିରିରେ ଆଜିଠୁ ଚିଲିକାରେ ଉଦ୍ଭିଦ ଓ ପ୍ରାଣୀ ଗଣନା। ଚିଲିକା ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଫ୍ଲୋରଫୋନା ଆରମ୍ଭ। 18 ଜଣିଆ ଟିମ୍ ଦ୍ୱାରା ଚାଲିଛି ଗଣନା କାର୍ଯ୍ୟ।